नमस्कार मध्याना खबर को स्वागत करछि मु स्वप्ना नजर पकाइबा हेडलाइंस उपरे आतंकवादी टार्गेट रे बीजेपी नेता जम्मू काश्मीर रो कुलगांव रे तीन बीजेपी नेता को हत्या घटना को निंदा करले प्रधानमंत्री नरेंद्र मोदी ट्वीट करी शोक संतप्त परिवार को समवेदना जणाइबा राज्य में 1300 टपिला कोरोना मृत्यु संख्या आज 11 मुंड नेला महामारी 24 घंटा रे 1547 पॉजिटिव चिन्हट क्वारंटाइन रु 891 स्थानीय संक्रमण 656 मानवप्रेमी आदित्य दास मृत्यु मामला क्राइमब्रांच मुख्यालय में पहुंचले आदित्यों मां तदंत में शिथिलता नहीं उठाइले प्रश्न कहले न्याय न मिलने आत्महत्या करी बीजेडी नेता कुना त्रिपाठी अकामी ट्रांसफर्मर मंतव्य कड़ा निंदा कले केन्द्रमंत्री प्रताप षडंगी कहले संवेदनहीनता और दायित्वहीनता प्रकट करिछंति नेता सेपटे ट्वीट कर असंतोष जाहिर कले विरोधी दल नेता कटक्रे चलित वर्ष ऐतिहासिक बालीयात्रा बंद कोविड स्थिति को देखि आयोजन संभव नुहे सूचना दे जिलापा भवानी शंकर चैनी सामूहिक बोईत बंधन को बारण धवलेश्वर भी पालन होबनि बड़ ओसा तीर्तोल ने जमुची निर्वाचन प्रचार प्रचार मैदान में केन्द्रमंत्री धर्मेन्द्र प्रधान संकेश्वर हाट में रोड शो आज विराजे गजलक्ष्मी जगत जननी को मेलाणी पर गजलक्ष्मी रूप से धरावतरण करेंगे माँ एथर सुना और रूपा अलंकार सजे हेनी ऐश्वर्य देवी कोविड कटका मध्य रीतनीति एथर संपूर्ण खबर जम्मू काश्मीर रे आतंकवादी नियमित भाव में बीजेपी नेता मानंकु निशान करुछंति गुरुवार रात्रि रे कुलगांव रे आतंकवादी माने तीन जना बीजेपी नेता गुली करी हत्या करिछंति एमानक मध्ये रे बीजेपी युवा मोर्चा महासचिव फिदा हुसैन तांकर सहयोग रशीद बेग ओ उमर रमजान हाजम रहिछंति एही आक्रमण ओ हत्याकांड रे पूरा अंचल रे आतंक सृष्टि होईछि पुलिस ओ सेना बाहिनी पक्षरु पूरा अंचल को घेराबंदी करा जाय सर्च ऑपरेशन आरंभ होईछि घटना को निंदा करिछंति प्रधान प्रधानमंत्री नरेंद्र मोदी गत 24 घंटे ओडिशा रे 1547 नुआ कोरोना आक्रांत चिन्हट होती आज खोर्धार सर्वाधिक 169 पॉजिटिव चिन्हट होती 1547 आक्रांतों मध्य 891 जन क्वारंटाइन सेंटर थे से लोकल कांटेक्ट केस रही 656 आज राज्य में 11 कोरोना रोगी मृत्यु घटी यह मिसाई राज्य में मोट कोरोना मृत्यु संख्या 1308 को वृद्धि पाई आज भुवनेश्वर दुईज लेखाएं कोरोना रोगी आखि बुझिंट से अनुगुल झारसुगुड़ा कटक गंजाम खोर्धा कंधमाल और नुआपड़ जड़े लेखाएं कोरोना रोगी आखि बुझिंट तबे नवंबर रे खोली पारे स्कूल दिवाली परे स्कूल खोलिबा सरकारंको योजना रहिछि तबे पूर्वरु प्रस्तुत रहिबाकु दिया जायतिला निर्देश पूजा छुट्टी परे स्कूल खोलिबाकु होइतिला घोषणा तबे संपर्कित अधिक सूचना देबे भुवनेश्वर आम प्रतिनिधि दिव्य ज्योति दिव्य ज्योति कहबा नवंबर रे खोली परे स्कूल एने पूर्वरु मध्य प्रस्तुत रहिबाकु निर्देश दिया जायतिला तबे कोन कोन सबु गाइडलाइन रहिबो काहेकि ना जदि कहबा कोरोना संक्रमण दिनकु दिन अवश्य पॉजिटिव संख्या कम रहुछि किंतु जदि कहबा शिशुंक सुरक्षा मध्य गोटिए पटे रहिछि देखु सूचना जानते कोरोनार जो भयावहता थी स्कूल कलेज गुड़ी प्रथमतः बंद कर दिया था कारण स्कूल कलेज जेहेतु अधिक पिला एकाठी होती सचेतनता टी कम रही है तो से दृष्टि कोणु स्कूल कलेज गुड़ प्रथम बंद कर मार्च मस अर्थात मार्च 21 जब कर्फ्यू होता से परवर्त समय स्कूल कलेज गुड़ बंद कर दिया राज्य में प्रक्रिया जारी रही मुख्यमंत्री कही पूजा छुट्टी पर्यंत स्कूल कलेज गुड़िक बंद रहा पूजा छुट्टी पर स्थिति देखिक निष्पत्ति निजी तो वर्तमान राज्य में जेहेतु कोरोना संक्रमण संख्या धीरे धीरे कमुच मृत्यु हार भी धीरे धीरे कमिले एक आप जानते से दृष्टिकोण समस्त आलोचना करवेम्बर मसर हुए तो स्कूल कलेज खोली पारे और जहां सरकारी सूत्र सूचना मिली नवेम्बर मसे खोलने पर प्रस्तुति आरंभ हो सारा पूर्वर प्रत्येक डीओ पीओ मानू शिक्षा विभाग पक्ष गोटे चिठी लिखाई जो
ସ୍କୁଲ ଗୁଡିକ ସଫା ସୁତୁରା କରିବା ଏବଂ ବେଞ୍ଚ ଗୁଡିକୁ ସଫା ସୁତୁରା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏବଂ ଆଜି ଯଦି ଦେଖିବେ ଆଜି ଯାହା ଗଣଶିକ୍ଷା ବିଭାଗର ଯାହା ଆଜି ରହିଛି ପ୍ରସ୍ତୁତି ସେଥିରେ ଯାହା କୁହାହଉଛି ଦୀପାବଳି ପରେ ସ୍କୁଲ କଲେଜ ଖୋଲାଯିବ ଅର୍ଥାତ୍ ସ୍କୁଲ ଗୁଡିକ ଖୋଲାଯିବ। ଅନଲକ ଫାଇଭ ଯୋଉ ରହିଥିଲା କେନ୍ଦ୍ର ସରକାର ଅନଲକ ଫାଇଭ ଗାଇଡଲାଇନ ରହିଥିଲା ସେଥିରେ ଯୋଉ ନିୟମ ରହିଥିଲା ସ୍କୁଲ କଲେଜ ଖୋଲିବା ପାଇଁ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ସ୍କୁଲ କଲେଜ ଖୋଲିଛି ଅର୍ଥାତ୍ ସ୍କୁଲ ଗୁଡିକୁ ଖୋଲା ହେଇଛି। ଆମ ରାଜ୍ୟ ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି ଯେ ଓଡ଼ିଶା ସରକାର କି ନିଷ୍ପତ୍ତି ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ କହିଥିଲେ ପୂଜା ଛୁଟି ପରେ ସ୍କୁଲ ଖୋଲିବ ତ ପୂଜା ଛୁଟି ଯେହେତୁ ସରିଲାଣି ଆଗକୁ ଦୀପାବଳି ଅଛି ସମସ୍ତେ ଆଶା ରଖୁଛନ୍ତି ଦୀପାବଳି ପରେ ସ୍କୁଲ ଖୋଲିବ। ଏବଂ ତା ପାଇଁ କଣ କଣ ଗାଇଡଲାଇନ ରହିବ ଆପଣ ଜାଣିଛନ୍ତି ଯେହେତୁ ଏ ବର୍ଷ ଶିକ୍ଷା ବ୍ୟବସ୍ଥା ଅର୍ଥାତ୍ ଶିକ୍ଷା ବର୍ଷ ପୁରା ଗୋଟେ ପ୍ରକାର ବିଧ୍ୱସ୍ତ ହୋଇଯାଇଛି। ଶିକ୍ଷା ବର୍ଷର ଯୋଉ ଅଧିକାଂଶ ସମୟ ନଷ୍ଟ ହୋଇଯାଇଛି ପିଲାଙ୍କ ଶିକ୍ଷା ବର୍ଷ ଏବଂ ସିଲାବସକୁ ସରକାର ମଧ୍ୟ କମ କରିଛନ୍ତି 30% ସିଲାବସକୁ କମେଇ ଦିଆଯାଇଛି। କିନ୍ତୁ ଆଉ ଯେହେତୁ 2 ମାସ ରହିଛି ଯଦି ନଭେମ୍ବରରେ ସ୍କୁଲ ଖୋଲେ ନଭେମ୍ବରରୁ ଡିସେମ୍ବର ଗୋଟିଏ ମାସ ଡିସେମ୍ବର ଜାନୁଆରୀ ଗୋଟିଏ ମାସ ଜାନୁଆରୀ ପରେ ସାଧାରଣତଃ ସ୍କୁଲ ଛୁଟି ହୋଇଯାଏ ଫେବୃଆରୀ ମାସରେ ଏକ୍ଜାମ ହୁଏ ତ ସେ ଦୃଷ୍ଟିକୋଣରୁ ଆଉ ଗୋଟିଏରୁ 2 ମାସ ଅଛି ଏହାରି ଭିତରେ 70% ସିଲାବସ କିଭଳି ଭାବରେ ଶେଷ କରାଯିବ ସେ ନେଇ କଣ କଣ ଗାଇଡଲାଇନ ରହିବ କିଭଳି ପ୍ରସ୍ତୁତି ହେବେ ଶିକ୍ଷକ ମାନେ ସେ ନେଇ କିଭଳି ଭାବରେ ଗଣଶିକ୍ଷା ବିଭାଗ ପ୍ରସ୍ତୁତି କରିଛି ତା ନେଇ ମଧ୍ୟ ଅଲଗା ସମସ୍ତ ନଜର ରହିଛି। ଗଣଶିକ୍ଷା ବିଭାଗ ଉପରେ ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେବ ତାକୁ ସମସ୍ତେ ବର୍ତ୍ତମାନ ମାନିବାକୁ ଗୋଟେ ପ୍ରକାର ବାଧ୍ୟ ସେ ପିଲାମାନେ ହୁଅନ୍ତୁ ଅଭିଭାବକ ମାନେ ହୁଅନ୍ତୁ କାରଣ ଯେହେତୁ କୋରୋନା ପାଇଁ ଗୋଟେ ଶିକ୍ଷା ବର୍ଷ ପୁରା ନଷ୍ଟ ହୋଇଯାଇଛି ଏବଂ ଅଧିକାଂଶ ସମୟ ଏହାରି ଭିତରେ ବିତି ଯାଇଛି କୋରୋନା ପାଇଁ ଅଧିକାଂଶ ସମୟ ବିତି ଯାଇଛି। ଯଦିଓ ଅନଲାଇନ କ୍ଲାସ ଚାଲିଛି ତଥାପି ଯୋଉ ନା କେଉଁଠି ଆଜି ବି ସିଲାବସର ଅଧିକାଂଶ ଯୋଉ ରହିଛି ଅଧିକ ଯୋଉ ସିଲାବସ ରହିଛି ତା ପଢା ହୋଇପାରୁନି ତ କିଭଳି ଭାବରେ ପଢା ହବ 70% ସିଲାବସ ତା ଗୋଟିଏ ବଡ ଚିନ୍ତାଜନକ ବିଷୟ। ସ୍ୱପ୍ନା ନିଶ୍ଚିତ ଭାବେ ଦିବ୍ୟଜ୍ୟୋତି ଆପଣ ଯେଭଳି ସୂଚନା ଦେଉଥିଲେ ପୂର୍ବରୁ ମଧ୍ୟ ଦୀପାବଳି ପରେ ସ୍କୁଲ ଖୋଲିବାକୁ ସରକାର ମଧ୍ୟ ପୂର୍ବରୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ତେବେ ନଭେମ୍ବରରେ ଖୋଲିପାରେ ସ୍କୁଲ। ଧନ୍ୟବାଦ ଦିବ୍ୟଜ୍ୟୋତି ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁ ଚର୍ଚ୍ଚିତ ଆଦିତ୍ୟ ଦାସ ମୃତ୍ୟୁ ମାମଲା ତଦନ୍ତର ଶିଥିଳତାକୁ ନେଇ ପ୍ରଶ୍ନ ଉଠାଇଲେ ଆଦିତ୍ୟଙ୍କ ମା ତୁରନ୍ତ ସମାଧାନ ଦାବି ନେଇ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ ଆଦିତ୍ୟଙ୍କ ମା ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାକୁ ସେ ଧମକ ଦେଇଛନ୍ତି। ଏନେଇ ଆଦିତ୍ୟଙ୍କ ମାଙ୍କ ସହ କଥା ହୋଇଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଦାସ। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ପ୍ରସଙ୍ଗରେ ଆଜି କ୍ରାଇମବ୍ରାଞ୍ଚକୁ ଭେଟିକି ଆସି ତାଙ୍କ ମାଆ ଆସିଛନ୍ତି ତାଙ୍କର କହିବା କଥା ଯେହେତୁ କ୍ରାଇମବ୍ରାଞ୍ଚର ତଦନ୍ତରେ ଶିଥିଳତା ହୋଇଛି ସେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିକି ଆସିଲେ କିନ୍ତୁ ଗୋଟେ ପ୍ରକାର ତଦନ୍ତରେ ଯେତେବେଳେ ଶିଥିଳତା ପ୍ରକାଶ ପାଇଛି ପ୍ରଥମେ GRP ପ୍ରଥମେ ତାପରେ କ୍ରାଇମବ୍ରାଞ୍ଚ ଏସବୁ ଘଟଣାକୁ ଯେତେବେଳେ ନିଆଯାଇଥିଲା ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ କେଉଁଠି ନା ଗୋଟେ ପ୍ରଶ୍ନ ଉଠୁଛି ନ୍ୟାୟରେ କ'ଣ ପାଇଁ ବିଳମ୍ବ ହେଉଛି ସେଥିପାଇଁ ଆଜି କ୍ରାଇମବ୍ରାଞ୍ଚ ଭେଟିକି ଆସିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିକି ଆସିଛନ୍ତି ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା କ'ଣ କହିବେ 3 ମାସରୁ ଅଧିକ ସମୟ ହେଲାଣି ତଦନ୍ତରେ ଶିଥିଳତା ସେଥିପାଇଁ କ୍ରାଇମବ୍ରାଞ୍ଚକୁ ଭେଟିକି ଆସିଲେ କ'ଣ କହିଲେ କ୍ରାଇମବ୍ରାଞ୍ଚକୁ ତ ଆମେ ଦେଖିଲୁଣି ଛୁଟି ଅଛି କହିଲେ ଆମେ ପଚାରି ପାଇଥିଲୁ ତାଙ୍କର ଏତେ ଶୀତଳତା କାହିଁ ତାଙ୍କ କାହିଁ ଇଏ କ'ଣ ପାଇଁ ସେଇଟା ଏତେ ଦିନ ହେଲାଣି 3 ମାସ ଦୀର୍ଘ କ୍ରାଇମବ୍ରାଞ୍ଚର ଇଏ ହେବାର 3 ମାସ ହେଲା 3 ମାସ ପରେ ଯଦି ସେ ପାରୁନାହାନ୍ତି ତାକୁ CBIକୁ ଦେଇଦିଅନ୍ତୁ। ଭାବୁଛନ୍ତି ପ୍ରଥମେ GRP ତ କିଛି କଲାଣି GRPର ଭିତରେ ତ ଆମର ଆଗରୁ ବି ବିଶ୍ୱାସ ନଥିଲା ତାପରେ ଯେତେବେଳେ କ୍ରାଇମବ୍ରାଞ୍ଚ ନେଲା ଆମେ ଟିକେ ବିଶ୍ୱାସ ଥିଲା GRP ନ୍ୟାୟ ଦେବ ବୋଲି କିନ୍ତୁ GRP ବି ଦେଲେନି ସେଥିପାଇଁ ମୁଁ ତାକୁ ଅନୁରୋଧ କରୁଛି ଆମ ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି ଭିକ୍ଷା ମାଗୁଛି ସେ କହିଦିଅନ୍ତୁ GRPକୁ ତାକୁ ଯେ ମୋ ପୁଅର CBI ତନ ଦେବ ବୋଲି କହିଦିଅନ୍ତୁ ନହେଲେ ଆମେ ଆତ୍ମାହୁତି ଦେବୁ ଆଉ କିଛି ଆମର ଇଏ ନାହିଁ। ଆମେ ହାଇକୋର୍ଟକୁ ବି ଯାଇଥିଲୁ CBI ତଦନ୍ତ ପାଇଁ ଆମ ବହୁତ ଜିଲ୍ଲାପାଳକୁ ବି ଦେଇଛନ୍ତି CBI ତଦନ୍ତ ପାଇଁ କିନ୍ତୁ କେହି ସେଇଟା ଇଏ ନେଉନାହାନ୍ତି। ଆପଣ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ ଯେହେତୁ ଭରସା ନାହିଁ ଦୀର୍ଘ 3 ମାସ ହେଲାଣି କ'ଣ ଭରସା ରଖିବୁ ତାଙ୍କ ଉପରେ ତାଙ୍କ ଉପରେ କାହିଁ ଭରସା ରଖିବୁ ଆମେ ଆଜି ଭେଟିବାକୁ ଆସିଥିଲେ ହଁ ଆଜି ଭେଟିବାକୁ ତାକୁ ପ୍ରଶ୍ନ ପଚାରିବାକୁ ଆସିଥିଲି GRP ପୋଲିସ କାହିଁକି କୁକୁର ଆଣିଲାନି ଫାଷ୍ଟ ଦିନ କେଉଁ କାହିଁଛି କେଉଁ ପାଇଲଟ ବସିଥିଲା ସେ କ'ଣ ଇନକ୍ୱାରି କରିଛନ୍ତି ମୁଁ ତାକୁ ପଚାରିବା ପାଇଁ ଆସିଥିଲି ଆଉ କିଛି ନାହିଁ ଖାଲି ପଚାରିକରି ଯାଇଥାନ୍ତି କିନ୍ତୁ ତାଙ୍କର ଛୁଟି ତ ତାଙ୍କୁ ମୁଁ ଦେଖିପାରିଲିନି ଏତେ ଦୂର ଆସିଥିଲି ତାଙ୍କୁ ପଚାରିବା ପାଇଁ ହିଁ ଆସିଥିଲି। କ୍ରାଇମବ୍ରାଞ୍ଚ ବଦଳରେ CBI ଦିଆ ହଁ ମୁଁ ଏବେ ଯାଉଛି କ୍ରାଇମବ୍ରାଞ୍ଚ CBI ଦେଇଦିଅନ୍ତୁ ଅନୁରୋଧ କରୁଛି ତାଙ୍କୁ ମୁଁ ଭିକ ମାଗୁଛି ମୋ ପୁଅକୁ ତ ଫେରେଇ ପାରିବେନି ମୋ ପୁଅର ନ୍ୟାୟ ମାଗିବା ପାଇଁ ମୁଁ ଭିକ ମାଗୁଛି ତାକୁ CBI ଦେଇଦିଅନ୍ତୁ CBI ତନ ଦେଲେ ହିଁ ଜଣାପଡ଼ିବ ପ୍ରକୃତ ଦୋଷୀ କିଏ କେଉଁଠି ଛୁଟି ରହିଲା ପ୍ରଥମେ GRP ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କଲା ତାପରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତର ଶିଥିଳତା ଇଏ ହେଉଛି ଆପଣ ଆସିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିବା ପାଇଁ କେଉଁଠି ତ୍ରୁଟି ରହୁଛି କ'ଣ ପାଇଁ ଏମିତି ତଦନ୍ତରେ ବିଳମ୍ବ ହେଉଛି GRP ପୋଲିସ ପ୍ରଥମେ ଭୁଲ କରିଛି ସେଦିନ ଫାଷ୍ଟ ଦିନ ଯେଉଁ ସନ୍ଧାନୀ କୁକୁରଟା ଆଣିଥାନ୍ତା ସେ ପୁରା ଜାଣିଥାନ୍ତା ସେ କିଛି କଲାଣି ନିୟମ ରହିଗଲା ସେ ସବୁ ଢିଲା ରହୁଛି GRPର ପ୍ରଥମ ଭୁଲ ମୋ GRP ଉପରେ ମୁଁ ବହୁତ ଦୁଃଖୀ ଆଉ ନାଇଁ
ଆପଣ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତରେ ସାହାଯ୍ୟ କରିଥିଲେ, କ'ଣ ସବୁ ପ୍ରମାଣ ସବୁ ଦେଇଥିଲେ, ତାପରେ ବି କ'ଣ ପାଇଁ ସବୁ ଯାହା ପ୍ରମାଣ ଆମକୁ ଯାହା ପଚାରିଲେ ଆମେ ତାହା ଦେଇଛୁ। ସେଟା ସେ ଜାଣିବେ ସିନା, କାହିଁକି ରଖିଲେ ଆମକୁ ଯାହା ପଚାରିଥିଲେ ଆମେ ଯାହା କହିବା କଥା ଆମେ ଯାହା ଦେଖିଥିଲୁ ଆମେ ତାହା କହିଲୁ। ସବୁ କହିଲା ପରେ ତଦନ୍ତ ଯେ ଆଲୋଚନା କରୁଥିଲେ କି ସବୁ ପ୍ରକାର ତଦନ୍ତରେ ସାହାଯ୍ୟ କରିଛନ୍ତି ପରିବାର ଲୋକ, ତାପରେ ମଧ୍ୟ ତଦନ୍ତରେ ଶିଥିଳତା ହେଇଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଆଇ କ୍ରାଇମ୍ବ୍ରାଞ୍ଚର ଏଡିଜିଙ୍କୁ ଭେଟି କଲେ ଏବଂ ଏପର୍ଯ୍ୟନ୍ତ ଭେଟ ବି ହୋଇପାରିନି, ନିଶ୍ଚିତ ଭାବରେ ସେ ନିରାଶ ହୋଇଛନ୍ତି। ଅନ୍ୟପଟେ ସେ ଗୋଟେ ଦାବି କରିଛନ୍ତି କି ସେ ତଦନ୍ତ କରାଯାଉ, ଯେହେତୁ ଏତେଦିନ ଘଟିଗଲାଣି, ଭିତରେ କୌଣସି ପ୍ରକାର ତଦନ୍ତ ହୋଇପାରୁନି ବା ଗୋଟେ ପୁନଚ୍ଛେଦ ପଡ଼ିପାରୁନି ଘଟଣାରେ, ନିଶ୍ଚିତ ଭାବରେ ସେ ମଧ୍ୟ ଦାବି କରିଛନ୍ତି କି ଏହାର ତଦନ୍ତ ଭାର କ୍ରାଇମ୍ବ୍ରାଞ୍ଚ ବଦଳରେ ସିବିଆଇକୁ ଦିଆଯାଉ, ତାଙ୍କ ପୁଅକୁ ନ୍ୟାୟ ମିଳୁ ମଧ୍ୟ ସେ କହିଛନ୍ତି, ଯଦି ନ ମିଳେ ନିଶ୍ଚିତ ଭାବରେ ସେ ଆତ୍ମହତ୍ୟା ଦେବେ ବୋଲି ମଧ୍ୟ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ, ବ୍ରହ୍ମପୁରରେ ଆଇପିଏଲ୍ ବେଟିଂର କିଙ୍ଗପିନ୍, ତେବେ କିଙ୍ଗପିନ୍ ଲାଲି ଆଚାରୀଙ୍କ ଘର ଉପରେ ଚଢ଼ାଉ କରିଛନ୍ତି ବ୍ରହ୍ମପୁର ଏସ୍ପିଙ୍କ ସମେତ ପୋଲିସ ଅଧିକାରୀ। ତେବେ କିଙ୍ଗପିନ୍ ଲାଲିଙ୍କ ସମେତ ତାର ସହଯୋଗୀ ପ୍ରସାଦ ଏବଂ ଆଇପିଏଲ୍ ସଟ୍ଟାବାଜି 5-6 ଜଣଙ୍କୁ ପୋଲିସ ଉଠାଇ ଆଣିଥିବା ସୂଚନା ମିଳିଛି। ଲାଲିଙ୍କଠାରୁ ଆଇପିଏଲ୍ ଆପ୍ର ରହିଥିବା ଦାମୀ ମୋବାଇଲ୍ ସମେତ 30 ଲକ୍ଷ ଟଙ୍କା ଠାବ ହୋଇଥିବା ସୂଚନା ମିଳିଛି। କୋଲକାତାରୁ ନିଜ ବନ୍ଧୁକୁ ଗୁରୁ କରି ଆଇପିଏଲ୍ର ବାଜି ଶିଖିଥିବା ଜଣାପଡ଼ିଛି। ଏନେଇ ବ୍ରହ୍ମପୁର ପୋଲିସ କୌଣସି ସ୍ପଷ୍ଟ କରିନାହିଁ, ଆହୁରି ଅଧିକ ତଦନ୍ତ ଜାରି ରହିଛି। କୌଣସି ସିଙ୍ଗିଲ୍ ଆପ୍ ନୁହଁ, ବହୁତ ଗୁଡ଼ାଏ ମାର୍କେଟରେ ବହୁତ ଗୁଡ଼ାଏ ଆପ୍ ଅଛି, ଯେଉଁଟାକି ୱେବସାଇଟ୍ ବି ବହୁତ ଗୁଡ଼ାଏ ଅଛି ଏବେ ବେଟିଂ ପାଇଁ, ଯେଉଁଠିକି ସପୋଜ୍ କିଛି ଦେଶରେ ଏଇଟା ଲିଗାଲ୍ ବି ଅଛି, ତ ସେସବୁ ଦେଶରେ ତାଙ୍କର ୱେବସାଇଟ୍ ଗୁଡ଼ାକ ରେଜିଷ୍ଟ୍ରେସନ୍ ବି ହେଇଛି, ତ ସିଙ୍ଗିଲ୍ ସେମିତି କିଛି ଆପ୍ ନାହିଁ, ବହୁତ ଗୁଡ଼ାଏ ଆପ୍ ଅଛି, ବହୁତ ଗୁଡ଼ାଏ ୱେବସାଇଟ୍ ବି ଅଛି। ଦେଖନ୍ତୁ, ଏମାନଙ୍କର ତ ଆଇପିଏଲ୍ ସିଜନ୍ରେ ହୁଏ, ତା'ପରେ ମେନ୍ଲି ଏଇଟା ଆଇପିଏଲ୍ ସିଜନ୍ରେ ହିଁ ହ୍ୟୁଜ୍ ପରିମାଣରେ ତାଙ୍କର ଯେଉଁଟାକି ପଇସା ସେମାନେ ଲଗାନ୍ତି, ସେଥିପାଇଁ ଆମେ ଆଗରୁ ହିଁ ଟ୍ରାକ୍ରେ ରଖିଥିଲୁ। ତ ସେଇଟା ସିଜନ୍ ଦେଖିକରି ଏବଂ ମ୍ୟାଚ୍ ଦେଖିକରି ହୁଏ, ଯେମିତି ତାର ତାପରେ ଏଇଟା ଗୋଟେ ଗ୍ୟାଙ୍ଗ, ଆମେ ଗୋଟେ ଗ୍ୟାଙ୍ଗର କିଛି ଅଂଶ ଆମେ ବଷ୍ଟ କରିଛୁ, ତାପରେ ଆହୁରି କିଛି ପର୍ସନ୍ସ ଅଛନ୍ତି, ତଥାପି ମାନେ ଏତିକି କୁହାଯାଇପାରିବ ଯେ ଲାକ୍ସ ଇନ୍ ଲାକ୍ସ, ମାନେ ଗୋଟେ ଗୋଟେ ଦିନରେ ମାନେ 5 ଲକ୍ଷ 10 ଲକ୍ଷ ଏତିକି ହେଇଯାଇପାରେ, କେଉଁ ଦିନରେ କମ୍ ବି ହେଇଯାଇପାରେ, ତ ସେମିତି କିଛି ନିର୍ଦ୍ଦିଷ୍ଟ ତାଙ୍କର ଆମାଉଣ୍ଟ ନାହିଁ। ଦେଖନ୍ତୁ, ଦେଶ ବାହାରେ ମିନ୍ସ ଆମର ଦେଶ ବାହାରେ ତାଙ୍କର ୱେବସାଇଟ୍ ଗୁଡ଼ାକ ଅଛି, ସେ ୱେବସାଇଟ୍ ଆପଣ ଯେମିତି ଆମେ ଯେକୌଣସି ସେଟ୍ କଲେ ଆମ ଦେଶରେ ସେଇଟା ରେଜିଷ୍ଟ୍ରେସନ୍ ହେଇଥିପାରେ କିମ୍ବା ଅଲଗା ଦେଶରେ, ଏଇଟା ଅଲଗା ଦେଶରେ ରେଜିଷ୍ଟ୍ରେସନ୍ ହେଇଛି ଯେତିକି ଆମ ଇନକ୍ୱାରୀରେ ଆମେ ଜାଣିଛୁ। ତ ଆପ୍ ମାଧ୍ୟମରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଆଇଡି ପାସୱାର୍ଡ ଆଇଡି ଗୋଟେ କ୍ରିଏଟ୍ କରିକି ତାପରେ ଆପଣ ଖେଳିବାକୁ ପଡ଼ିବ। ତାଙ୍କର ଆକାଉଣ୍ଟ ଟ୍ରାନ୍ଜାକ୍ସନ୍ ବି ଅଛି ଆଉ ତାଙ୍କର ମାନେ ଫିଜିକାଲ୍ କଲେକ୍ସନ୍ ବି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ, ବ୍ରହ୍ମପୁରରେ ଲାଲି ଆଚାରୀ ଅଛି ଆଉ ତାକୁ ବେସ୍ କରିକି ଆମେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରୁଛୁ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବ୍ରହ୍ମପୁରରୁ ଆମ ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ଯଦି କହିବା ଆଇପିଏଲ୍ ବେଟିଂର କିଙ୍ଗପିନ୍ ଯେ ଲାଲି ଆଚାରୀଙ୍କ ଘର ଚଢ଼ାଉ ହୋଇଛି ଏବଂ  5-6 ଜଣଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା ମଧ୍ୟ ରହିଛି, ତେବେ ଅଧିକା ଅପଡେଟ୍ କ'ଣ ରହିଛି? କାହିଁକିନା ଯିଏ ଲାଲି ରହିଛନ୍ତି ସେ କୋଲକାତାରେ ନିଜ ବନ୍ଧୁକୁ ଗୁରୁ କରି ଆଇପିଏଲ୍ର ବାଜି ଶିଖିଥିବା ଜଣାପଡ଼ିଛି, ତେବେ ସେ ସମ୍ପର୍କିତ ଅଧିକ ଅପଡେଟ୍ କ'ଣ ରହିଛି? ପୀତାମ୍ବର ଆପଣ ଶୁଣିପାରୁଛନ୍ତି? ତେବେ ପୀତାମ୍ବର, ବ୍ରହ୍ମପୁରରେ ଆଇପିଏଲ୍ ବେଟିଂର କିଙ୍ଗପିନ୍ ଯେ ରହିଛନ୍ତି ଲାଲି ଆଚାରୀଙ୍କ ଘରେ ପୋଲିସ ଚଢ଼ାଉ କରିଛି ଏବଂ ଯଦି କହିବା ଆଇପିଏଲ୍ ଆପ୍ ରହିଥିବା ଦାମୀ ମୋବାଇଲ୍ ସହିତ 30 ଲକ୍ଷ ଟଙ୍କା ମଧ୍ୟ ପୋଲିସ ଠାବ କରିଛି, ତେବେ ଯିଏ କୋଲକାତାରେ ନିଜ ବନ୍ଧୁକୁ ଗୁରୁ କରି ଆଇପିଏଲ୍ର ସଟ୍ଟାବାଜି ଶିଖିଛନ୍ତି ଲାଲି ଯାହା ସୂଚନା ଦେଇଛନ୍ତି, ତେବେ ଅଧିକ ଅପଡେଟ୍ କ'ଣ ରହିଛି ଏନେଇ? ସ୍ୱପ୍ନା, ନିଶ୍ଚିତ ଭାବେ କହିପାରିବା, ବର୍ତ୍ତମାନ ସମୟରେ ମଧ୍ୟ ଆଇପିଏଲ୍ର କିଙ୍ଗପିନ୍ କୁହାଯାଉଥିବା ଯିଏ ଲାଲି ଆଚାର୍ଯ୍ୟ ଏବଂ ତାଙ୍କର ଯୋଉ ସହଯୋଗୀ ରହିଛନ୍ତି ପ୍ରଶାନ୍ତ କୁମାର ସୁବୁଦ୍ଧି, ଏହି 2 ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ଆଉ ଅନ୍ୟପଟେ ଯେଉଁଭଳି ଭାବରେ ଏମାନଙ୍କର ଚେର କେଉଁଠିକି କେଉଁଠି ଲମ୍ବିଛି, କାହିଁକି ନା ବିଦେଶରୁ ମଧ୍ୟ କିଛି ପ୍ରକାର ମଧ୍ୟ ସୂଚନା ଆସୁଛି, ରାଜ୍ୟ ବାହାରକୁ ମଧ୍ୟ ଚେର ଲମ୍ବି ଥାଇପାରେ। ଅନ୍ୟପଟେ ପାଖାପାଖି 33 ଲକ୍ଷ ଟଙ୍କା ମଧ୍ୟ ଠାବ କରାଯାଇଛି। ଯେଉଁ ଯେଉଁ ଆପ୍, ଯେଉଁ ଯେଉଁ ମୋବାଇଲରେ ସେମାନେ ଦାମିକା ମୋବାଇଲରେ ଯେଉଁଭଳି ଭାବରେ ସେମାନେ ବ୍ୟବହାର କରୁଥିଲେ, 4ଟି ମଧ୍ୟ ମୋବାଇଲ ଫୋନ ମଧ୍ୟ, ଯୋଉ ବ୍ୟବହୃତ ମୋବାଇଲ ଫୋନ ମଧ୍ୟ ଠାବ କରାଯାଇଛି। 3ଟି ଏଟିଏମ୍ କାର୍ଡ ମଧ୍ୟ ଯେଉଁଭଳି ଭାବରେ ପୋଲିସ ସେମାନଙ୍କ ଠାରୁ ସଂଗ୍ରହ କରିଛି। ତା ସହିତ ମୁଁ କହିବି ଯେ ଯେଉଁଭଳି ଭାବରେ ଯେଉଁ କେଉଁ କେଉଁ ଆପ୍ରେ ସେମାନେ ସେମିତି କିଛି ନିର୍ଦ୍ଦିଷ୍ଟ ଆପ୍ ରଖିନଥିଲେ, ଯେହେତୁ ବିଭିନ୍ନ ଆପ୍ ମାଧ୍ୟମରେ ମଧ୍ୟ ବ୍ୟାଟିଂ ଚାଲୁଛି, ସେଇ ବିଭିନ୍ନ ଆପ୍କୁ ସେମାନେ
କିଭଳି ଭାବରେ ଅସ୍ତ୍ର ପରି ବ୍ୟବହାର କରୁଛନ୍ତି ଯୁବପିଢ଼ିଙ୍କୁ ବିଶେଷ ଭାବରେ ଏହା ଆକୃଷ୍ଟ କରୁଛି। ଅନ୍ୟପଟେ ଏହି ଚେର କେଉଁ ଆଡକୁ ଲମ୍ବିଛି, ଯେମିତି କହିପାରିବା ରାଜଧାନୀ ଭୁବନେଶ୍ୱର ହେଉ କୋଲକାତା ହେଉ, ଯେ ଏଇଭଳି ବଡ ବଡ ସହରକୁ ଏହି ଚେର ଲମ୍ବି ଥାଇପାରେ, କାହିଁକି ନା ପୂର୍ବରୁ ମଧ୍ୟ ଯିଏ ଲାଲି ଆଚାର୍ଯ୍ୟ ଅଛନ୍ତି ତାଙ୍କର ନାଁରେ ମଧ୍ୟ ପୂର୍ବରୁ ଯେଉଁଭଳି ଭାବରେ କିଛି ଏତଲା ରହିଥିଲା, କିଛି ମାମଲା ମଧ୍ୟ ରହିଥିଲା, ତାକୁ ନେଇକି ମଧ୍ୟ ପୋଲିସ ଖୋଲତାଡ଼ କରୁଛି। ତ ନିଶ୍ଚିତ ଭାବେ ବିଗତ ଦଶ ବର୍ଷ ହେଲା ଯେତେବେଳେ ଆଇପିଏଲ ଚାଲିଛି, ଏମାନଙ୍କର ମଧ୍ୟ ସାମ୍ରାଜ୍ୟ ପ୍ରତିବର୍ଷ ଯେହେତୁ ଆଇପିଏଲ ର ବ୍ୟାଟିଂ ଚାଲିଛି ଆମ ଦେଶରେ, ଏହା ନିଶ୍ଚିତ ଭାବେ ଗୋଟେ ପ୍ରକାର ବେଆଇନ। ତ ଏଇ ସ୍ଥିତିରେ ଏମାନେ ପାଖାପାଖି 6-7 ବର୍ଷ ହେଲା ମଧ୍ୟ ଏହି ପ୍ରକ୍ରିୟାକରଣ ଜାରି ରଖିଛନ୍ତି। ଏଥିରେ କୋଟି କୋଟି ଟଙ୍କାର ମଧ୍ୟ ଖେଳ ଚାଲୁଛି, ତାହା ନିଶ୍ଚିତ ଭାବରେ ବ୍ରହ୍ମପୁର ପୋଲିସକୁ କିଛିଟା ମାତ୍ରାରେ ସଫଳତା ମିଳିଛି। ଅନ୍ୟପଟେ ଆଗକୁ ମଧ୍ୟ ଏହି କ୍ଷେତ୍ରରେ ମଧ୍ୟ ବ୍ରହ୍ମପୁର ପୋଲିସ କଣ କଣ ବ୍ୟବସ୍ଥା କରିବ, କେମିତି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ ପୁରା ସଟାବାଜିକୁ ଧରିବା ପାଇଁ, ତ ଏଇ ବ୍ଲୁପ୍ରିଣ୍ଟ ମଧ୍ୟ ବ୍ରହ୍ମପୁର ପୋଲିସ ଆରମ୍ଭ କରିଛି। ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ଆମେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଏହା ନିର୍ଦ୍ଦିଷ୍ଟ ଭାବରେ କେଉଁ ଆଡକୁ ଚେର ଲମ୍ବିଛି ଏହା ଗୋଟିଏ ବିଶାଳ ପ୍ରକ୍ରିୟା, ତ ଏହାକୁ ନେଇକି ବ୍ରହ୍ମପୁର ପୋଲିସ ଆହୁରି ଟିମ୍ ଗଠନ କରିବ, ଯାହାଦ୍ୱାରା କି ଖୋଲତାଡ଼ କରିବାରେ ବେଶ ସହାୟକ ହେବ। ସୂଚନା ନିଶ୍ଚିତ ଭାବେ ପୀତାମ୍ବର ଆପଣ ଯେଭଳି ସୂଚନା ଦେଉଥିଲେ ଏହି ଚେର କେତେ ଯାଏଁ ଲମ୍ବିଛି ଏବଂ ସେ ନେଇ ବ୍ରହ୍ମପୁର ପୋଲିସ ମଧ୍ୟ ଏକ ଟିମ୍ ଗଠନ କରିବ ବୋଲି ଯାହା ଦକ୍ଷିଣାଞ୍ଚଳ ଡିଆଇଜି ପ୍ରେସ୍ ମିଟ୍ରେ ସୂଚନା ଦେଉଥିଲେ। ଧନ୍ୟବାଦ ପୀତାମ୍ବର ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବିଜେଡି ନେତା ଏବଂ ମନ୍ତ୍ରୀଙ୍କ ତୁଣ୍ଡରେ ଲାଗୁନି ଲଗାମ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଦିବଂଗତ ବିଧାୟକ ମଙ୍ଗୁ ଦତ୍ତଙ୍କୁ ଅକାମେ ଟ୍ରାନ୍ସଫର୍ମର କହି ଏବେ ବିବାଦରେ କୁନା ତ୍ରିପାଠୀ। ତେବେ ସ୍ୱର୍ଗତ ଦତ୍ତଙ୍କ ପତ୍ନୀ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ନିଷ୍ଠୁର ନ ହେବାକୁ ଅନୁରୋଧ କରିଥିଲେ, ତେବେ କୁନାଙ୍କ ବୟାନକୁ ନେଇ ମଧ୍ୟ କଡ଼ା ନିନ୍ଦା କରାଯାଇଛି। ଇଏ ହେଉଛି ଦିବଂଗତ ବିଧାୟକ ମଙ୍ଗୁ ଦତ୍ତଙ୍କ ପତ୍ନୀଙ୍କ କହ, ମୁଖ୍ୟମନ୍ତ୍ରୀଙ୍କୁ ନିଷ୍ଠୁର ନ ହେବାକୁ କଲେ ଅନୁରୋଧ। ବିଜେଡି ନେତା ଓ ମନ୍ତ୍ରୀଙ୍କ ମନ୍ତବ୍ୟ ତାଙ୍କୁ କଷ୍ଟ ଦେଇଛି। ମୁଖ୍ୟମନ୍ତ୍ରୀ ଏହା ପ୍ରତି କିଛି ସମବେଦନା ଜଣାଇଥିଲେ ନାହିଁ, ଆଜି ତାଙ୍କର ରେଲି ଥିଲା, ଫେର ଜଣେ ମନ୍ତ୍ରୀ କହୁଛି ପୁରା ଟ୍ରାନ୍ସଫର୍ମର। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରେ ବିଜେଡି ନେତା ତଥା ଅଭିନେତା ପୁରା ତ୍ରିପାଠୀଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକ ନିର୍ବାଚନୀ ସଭାରେ କୁନା ତ୍ରିପାଠୀ ନାଁ ନ ନେଇ ଦିବଂଗତ ମଙ୍ଗୁ ଦତ୍ତଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ସହିତ ତୁଳନା କରିଥିଲେ। ଶୁଣନ୍ତୁ କ'ଣ କହିଥିଲେ କୁନା। ଆମର ଟ୍ରାନ୍ସଫର୍ମର ଯଦି ପୋଡ଼ା ପଡ଼ିଗଲା ତାହେଲେ ସଫା ହେଇଯିବ କଥା। ଇଏ କିଛି ଦିନ ହେଲାଣି ଯୋଉ ଟ୍ରାନ୍ସଫର୍ମର ବସିଥିଲେ ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀ ମାନେ କଥାବାର୍ତ୍ତା ହଉଛି। କୁନାଙ୍କ ଏଭଳି ବୟାନକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସାଂସଦ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିନ୍ଦା କରିଛନ୍ତି। ସେ ବାସ୍ତବରେ ଜଣେ ଅଭିନେତା, ତାର କ'ଣ ଅସୁବିଧା ଅଛି, ସେ ଅଭିନେତା ଆଉ ନାଟକ କରୁଛନ୍ତି ଆଉ। ଓଡ଼ିଆ ସଂସ୍କୃତି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି, ଏହି ସଂସ୍କୃତିରେ ଜଣେ ଯିଏକି ଲୋକଙ୍କ ସହିତ ଭାଇ ଥିଲେ, ଲୋକଙ୍କ ପ୍ରତ୍ୟେକ ପରିବାରର ମେମ୍ବର ଥିଲେ, ତାଙ୍କ ବିଷୟରେ ଏଭଳିଆ କଥା କହିବା ଆମର ସଂସ୍କୃତିର କଥା ନୁହଁ। ପୋଡ଼ା ଟ୍ରାନ୍ସଫର୍ମର କହିବା ସେଭଳିଆ କଥାଟା, ଗୋଟେ ସୁଯୋଗ କହିବା ସେଭଳିଆ କଥାଟା ଆମର ସଂସ୍କୃତି ନୁହଁ। ଯେମାନେ ଏଭଳିଆ କଥା କହୁଛନ୍ତି ତାଙ୍କୁ ଲୋକ ଶିଖାଇବା କଥାଟା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଟ୍ୱିଟ୍ କରି କଡ଼ା ସମାଲୋଚନା କରିଛନ୍ତି, ଲେଖିଛନ୍ତି ଏଭଳି ମନ୍ତବ୍ୟ ରୁଚିହୀନତା, ସମ୍ବେଦନହୀନତା ଓ ଦାୟିତ୍ୱହୀନତାର ପରିଚୟ। ସେହିଭଳି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଟ୍ୱିଟ୍ କରି ଲେଖିଛନ୍ତି କୁନା ତ୍ରିପାଠୀଙ୍କର ହୃଦୟ ନାହିଁ, ଆବେଗ ନାହିଁ, ସେ ସମ୍ପର୍କର ଅର୍ଥ ବୁଝନ୍ତି ନାହିଁ। ପୂର୍ବରୁ ବିଧାୟକଙ୍କ ମୃତ୍ୟୁକୁ ଭଗବାନଙ୍କ ସୁଯୋଗ କହି ବିବାଦୀୟ ହୋଇଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେବେ ଜଣଙ୍କର ମୃତ୍ୟୁକୁ ନେଇ ବିଜେଡି ନେତା ଓ ମନ୍ତ୍ରୀଙ୍କ ବୟାନ ଓ ସେମାନଙ୍କ ତୁଣ୍ଡରେ ଲଗାମ ଲାଗୁନଥିବାରୁ ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ବଣ୍ଡା ଯୁବକଙ୍କ ଶବ ଛାଡ଼ୁନି ଆନ୍ଧ୍ର ମେଡିକାଲ, 3 ଦିନ ଧରି ବିଶାଖାପାଟଣା କିଙ୍ଗ ଜର୍ଜ ହସ୍ପିଟାଲରେ ଅଟକି ରହିଛି ମାଲକାନଗିରି ବଣ୍ଡା ଘାଟି ସ୍ଥିତ ଅଣ୍ଡ୍ରାହାଲ ଗାଁର 28 ବର୍ଷୀୟ ଯୁବକ ରାଜୁ ବଡ଼ନାୟକଙ୍କ ମୃତଦେହ। ଗତ 22 ତାରିଖ ଦିନ ଅନୁଗୁଳ ଗାଁ ନିକଟରେ ମୋଟର ସାଇକେଲ ଦୁର୍ଘଟଣାର ଶିକାର ହୋଇଥିଲେ ରାଜୁ। ପ୍ରଥମେ ଲମଟାପୁର ଡାକ୍ତରଖାନାରେ ରାଜୁକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ 23 ତାରିଖ ଦିନ ତାଙ୍କୁ ବିଶାଖାପାଟଣା କେଜିଏଚ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା।
ମହୁମାଛି ଆକ୍ରମଣରେ ଚାରି ଆହତ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ୱାରଶୁଣୀ ଘାଟିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘାଟିକୁ 6 ଜଣ ସାଙ୍ଗ ଝାରପୋଖରିଆ ଅଞ୍ଚଳରୁ ଫଟୋ ଉଠାଇବାକୁ ଆସିଥିଲେ। ଫଟୋ ଉଠାଇବା ପାଇଁ ଘାଟିରେ ଥିବା ଗୁମ୍ଫା ଉପରକୁ ଯାଇଥିଲେ। ଫଟୋ ଉଠାଇବା ସମୟରେ ମହୁମାଛି ଆକ୍ରମଣ କରିଥିଲେ। ସେଥିମଧ୍ୟରୁ 5 ଜଣ ଯୁବକ ଦୌଡ଼ି ପଳାଇଥିବା ବେଳେ ଜଣେ ଗୁରୁତର ହୋଇ ସେଠାରେ ରହିଯାଇଥିଲେ। ଖବର ପାଇ ବାଙ୍ଗିରିପୋଷି ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅଭିଷେକ ମଣ୍ଡଳଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷେ 5 ଜଣ ମଧ୍ୟରୁ 4 ଜଣଙ୍କ ଅବସ୍ଥାରେ ଝାରପୋଖରିଆ ଥାନା ଅନ୍ତର୍ଗତ ସିର୍ସା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତିର୍ତୋଲରେ ଜମୁଛି ନିର୍ବାଚନ ପ୍ରଚାର। ଆଜି ନିର୍ବାଚନ ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିର୍ତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶଙ୍ଖେଶ୍ୱର ହାଟ ପଡ଼ିଆଠାରେ ରୋଡ୍ ଶୋରୁ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହାପରେ ରଘୁନାଥପୁର ବଜାର, ବସୁନ୍ଧରା ଗାନ୍ଧି ଛକ, ତିର୍ତୋଲ ବଜାର, ବିରିଡ଼ି ବଜାର ଓ ମଙ୍ଗୁଳିଠାରେ ଜନସଭା କରି ନିର୍ବାଚନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ କଟକରେ ପ୍ରସିଦ୍ଧ ବାଲିଯାତ୍ରା ହେବ ନାହିଁ। କୋଭିଡ୍ ସମୟରେ ଏଭଳି ବିରାଟ ଆୟୋଜନ ଅସମ୍ଭବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ସୂଚନା ଦେଇ କହିଛନ୍ତି। ଏଥିସହ ସାମୂହିକ ଭାବେ ବୋଇତ ବନ୍ଧାଣକୁ ମଧ୍ୟ ବାରଣ କରାଯାଇଛି। ସେହିପରି ଏ ବର୍ଷ ବଡ଼ଓଷା ଓ ପଞ୍ଚୁକରେ ଧବଳେଶ୍ୱର ପୀଠକୁ ଭକ୍ତଙ୍କ ଯିବା ଉପରେ ମଧ୍ୟ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାଠାରୁ ପ୍ରସିଦ୍ଧ ବାଲିଯାତ୍ରା ମହୋତ୍ସବ ମହାନଦୀ ପଠାରେ ଆୟୋଜନ ହୋଇଥାଏ। ଏଠାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥାଏ। ତେଣୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଜି ବିରାଜିବେ ଗଜଲକ୍ଷ୍ମୀ ଜଗଜ୍ଜନନୀଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବେ ମା। ଏଥର ଆଉ ସୁନା ରୂପା ଅଳଙ୍କାରରେ ସଜେଇ ହେବେନି ଐଶ୍ୱର୍ଯ୍ୟ ଦେବୀ। କୋଭିଡ୍ କଟକଣା ମଧ୍ୟରେ ହେବ ରୀତିନୀତି। ଆସିଲା ଶୀତ, ଚିଲିକାରେ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ନୀଳାମ୍ବୁ ଚିଲିକାରେ ନୌକା ଯାତ୍ରା, ଡଲଫିନ୍, ନଳବଣ, ମା କାଳିଜୟ ସହ ବିଦେଶାଗତ ପକ୍ଷୀଙ୍କ ମନୋରମ ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସେଥିପାଇଁ ଚିଲିକାକୁ ଶୀତଦିନେ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। କିନ୍ତୁ ଅନେକ ସମୟରେ ପର୍ଯ୍ୟଟକମାନେ ଆକ୍ରମଣ, ଆକ୍ରୋଶ, ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ପର୍ଯ୍ୟଟକଙ୍କ ସୁରକ୍ଷା ଓ ସୁବିଧା ଦିଗରେ ପଦକ୍ଷେପ ନେଇଛି। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ଶୀତ ଆସିଲେ କନ୍ଧମାଳର ପ୍ରାକୃତିକ ଶୋଭା ବେଶ୍ ସୁନ୍ଦର ଦିଶେ। ଘନ କୁହୁଡ଼ି ସାଙ୍ଗକୁ ହାଲୁକା ହାଲୁକା ଶୀତର ମଜା ନେବା ପାଇଁ ରାଜ୍ୟ ତଥା ଦେଶରୁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଜମେ। କାକର ବିନ୍ଦୁ ସାଙ୍ଗକୁ ପର୍ବତର ସୌନ୍ଦର୍ଯ୍ୟକୁ ଉପଲବ୍ଧ କରନ୍ତି ସ୍ଥାନୀୟ ବାସିନ୍ଦା। ତେବେ କୁହୁଡ଼ିର ମଜା ନେବା ପାଇଁ ସକାଳୁ ସକାଳୁ ରାସ୍ତାରେ ଚଲାବୁଲା କରିବାକୁ ବାହାରି ପଡ଼ନ୍ତି ଫୁଲବାଣୀ ବାସିନ୍ଦା। ସକାଳୁ ସକାଳୁ ହାଲକା ହାଲକା ଶୀତର ଚାହାର ମଜା ନିଅନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ମଧ୍ୟାହ୍ନ ଖବରରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।